ଯାଜପୁର ଜିଲ୍ଲା ଦଶରଥପୁର ଅସରପୁର ଗ୍ରାମ ପଞ୍ଚାୟତରେ ଅବତୀର୍ଣ୍ଣ ଏହି ସ୍ୱେଚ୍ଛାସେବୀ ସଂଗଠନ। ଏହି ସଂଗଠନର କର୍ମକର୍ତ୍ତାମାନେ ନିଜ ଜୀବନକୁ ଉତ୍ସର୍ଗ କରି ଆଗେଇ ଆସିଛନ୍ତି ସମାଜ କଲ୍ୟାଣ ନିମନ୍ତେ। ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଅସହାୟ ଭାବରେ ପଡ଼ି ରହିଥିବା ସମାଜର ଦଳିତ ଅବହେଳିତ ଲୋକମାନଙ୍କୁ ଦେଇଛନ୍ତି ସହାୟତାର ହାତ। ଜରୁରୀକାଳୀନ ରକ୍ତ ଯୋଗାଣ କାର୍ଯ୍ୟକ୍ରମ ଠାରୁ ଆରମ୍ଭ କରି ପରିବେଶ ପ୍ରଦୂଷଣ ରୋକିବା ପାଇଁ ବୃକ୍ଷରୋପଣ ଓ ସୁସ୍ଥ ସମାଜ ଗଠନ କରିବା ପାଇଁ ସ୍ୱଚ୍ଛ ଭାରତ ଅଭିଯାନ, ସ୍ୱଚ୍ଛ ବିଦ୍ୟାଳୟ ଅଭିଯାନ ଓ ଆଜିର ଆଧୁନିକ ଯୁଗରେ ଯୁବପିଢ଼ିମାନଙ୍କୁ ହାତ ଧରି ସେମାନଙ୍କୁ ସଚେତନ ନାଗରିକ ହେବାର ପ୍ରେରଣା ମଧ୍ୟ ଦେଉଛନ୍ତି।